ଜୟ ଜଗନ୍ନାଥ। ସାଙ୍ଗମାନେ, ଆମ ଜୟପୁର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏଇ ବାଗେନା ଭିତରେ ଦ୍ୱିତୀୟ ଭିଡ଼ିଓ, ଯାହାକି ପ୍ରଥମ ଭିଡ଼ିଓ ଆପଣମାନେ ଦେଖିଥିଲେ ଯେ ପଖାଳ ଆମେ ତିଆରି କରି ଦେଇଥିଲୁ, ଭିଡ଼ିଓ ଅପଲୋଡ଼ କରିଥିଲୁ। କିନ୍ତୁ ଆଜି ଆମର ଏକ ନୂଆ ଏକ ଭୋଜିର ଆୟୋଜିତ ହୋଇଛି, ଯେହେତୁ ଆଜି ରବିବାର, ତ ସେଥିଲାଗି ଆଜି ଆମ ଜୟପୁର ଯେତିକ ଯୁବଗୋଷ୍ଠୀମାନେ ଆଜି ଆମେ ଚିନ୍ତା କରିଛୁ ଯେ ବିରିୟାନୀ ଟିକେ କରିବା। ବିରିୟାନୀ ମାଡ଼ ଆପଣଙ୍କୁ ଆଗକୁ ଟିକେ ଦେଖିବାକୁ ମିଳିବ। ଦୟାକରି ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଆପଣ ଦେଖନ୍ତୁ ଭିଡ଼ିଓରେ କେମିତି ବିରିୟାନୀ ପ୍ରସ୍ତୁତ କରାହେଉଛି, ଆମେ କେମିତି ମଜାମସ୍ତିରେ ଭିଡ଼ିଓ ବନାଉଛୁ, ଦେଖନ୍ତୁ ଆପଣ। ଲୁଣ ସ୍ୱାଦ ଅନୁସାରେ ବିରିୟାନୀ ମସଲା ଦେଖନ୍ତୁ। ଆମର ଏବେ ଚିକେନ ମ୍ୟାରିନେସନ ସରିଯାଇଛି, ଚିକେନ ପଡୁଛି।
ଠିକ୍ ଭାଇ ଆମ ବ୍ଲଗ୍କୁ ଏଠି ଏଣ୍ଡ କରୁଛୁ। ଜୟ ବନ ଭାଇ।